ସାଙ୍ଗମାନେ ଯୋଉ ନାଲି କଲର ସବସ୍କ୍ରାଇବ ବଟନ ଭିଡିଓ ତଳେ ଦେଖୁଥିବେ ତାକୁ ଦାବନ୍ତୁ ଆଉ ସବୁ ଭିଡିଓର ମଜା ନିଅନ୍ତୁ। ତେଣୁ ଡେରି କରନ୍ତୁନି, ନାଲି କଲର ସବସ୍କ୍ରାଇବ ବଟନକୁ ଦାବି ଦିଅନ୍ତୁ ଆଉ ବେଲ୍ ଆଇକନକୁ ଦାବି ସବୁ ଭିଡିଓକୁ ପ୍ରଥମେ ଦେଖନ୍ତୁ। ଜଲ୍ଦି ନାଲି କଲର ବଟନକୁ ଦାବନ୍ତୁ, ଜଲ୍ଦି ଜଲ୍ଦି ଜଲ୍ଦି। ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମାବୃନ୍ଦ, ମଞ୍ଚାସୀନ ଅତିଥିଗଣ ଓ ମୋର ଅତି ଆଦରର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଆମେ କାହିଁକି ଏହି ତ୍ରିରଙ୍ଗା ପତାକାରେ ଏକତ୍ରିତ ହୋଇଛେ ତାହା ସମସ୍ତଙ୍କୁ ଜାଣିଥିବ। ଏହି ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ପ୍ରଥମେ ଏହି ତ୍ରିରଙ୍ଗା ପତାକା ତଳେ ଆମେ ସମସ୍ତେ ଭାରତୀୟ ଏକ ହୋଇ ଦେଶ ପାଇଁ ଭଲ କାମ କରିବାକୁ ଶପଥ ନେବା। ଆଜି ହେଉଛି 2018 ମସିହା ଜାନୁଆରୀ ମାସ 26 ତାରିଖ, 69ତମ ସାଧାରଣତନ୍ତ୍ର ଦିବସ। ଏହା ଏକ ପବିତ୍ର ଦିବସ। ଏହି ପବିତ୍ର ଦିବସର ମାହାତ୍ମ୍ୟ ଯେତେ କହିଲେ ବି ତା ମଧ୍ୟ ସରିବ ନାହିଁ। ଆମ ଦେଶ 1947 ମସିହା ଅଗଷ୍ଟ ମାସ 14 ତାରିଖ ମଧ୍ୟରାତ୍ରରେ ସ୍ୱାଧୀନତା ଲାଭ କରିଥିଲା। ଆମେ ଅଗଷ୍ଟ ମାସ 15 ତାରିଖରେ ଆମର ପ୍ରଥମ ସ୍ୱାଧୀନତା ଦିବସ ପାଳନ କରିଥିଲୁ ସତ, ମାତ୍ର ଆମ ଦେଶର ଶାସନ ପାଇଁ ଆମର ପୂର୍ବପୁରୁଷମାନେ କୌଣସି ଲିଖିତ ସମ୍ବିଧାନ ତିଆରି କରିନଥିଲେ। ସେଥିପାଇଁ ଆମ ଦେଶର ମହାନାୟକମାନେ ଆମ ଦେଶ ପାଇଁ ଏକ ଶାସନ ଖସଡ଼ା ପ୍ରସ୍ତୁତ କରିବା ପାଇଁ ସ୍ଥିର କଲେ। ଏହାର ଦାୟିତ୍ୱ ଡକ୍ଟର B.R. ଆମ୍ବେଦକରଙ୍କ ହସ୍ତରେ ଅର୍ପଣ କରାଗଲା। ଦୀର୍ଘ 2 ବର୍ଷ 11 ମାସ 18 ଦିନ ଅକ୍ଲାନ୍ତ ପରିଶ୍ରମ ପରେ ଏହାର କାର୍ଯ୍ୟ ସରିଥିଲା। 1949 ମସିହା ନଭେମ୍ବର ମାସ 26 ତାରିଖରେ ଏହାର କାର୍ଯ୍ୟ ସରିଥିଲା ମଧ୍ୟ। 1950 ମସିହା ଜାନୁଆରୀ ମାସ 26 ତାରିଖରେ ସ୍ୱୀକୃତି ଲାଭ କରି ସମଗ୍ର ଦେଶରେ କାର୍ଯ୍ୟକାରୀ ହେଲା। तासांग लागून तुझा करू ଆମେ ପ୍ରତିବର୍ଷ ଜାନୁଆରୀ ମାସ 26 ତାରିଖକୁ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରୁଛେ ଓ କରୁଥିବା ମଧ୍ୟ। ମୁଁ ଶେଷରେ ମୋର ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ମାତରମ୍। ସାଧାରଣତନ୍ତ୍ର ଦିବସ। ସାଙ୍ଗମାନେ ଯୋଉ ନାଲି କଲର ସବସ୍କ୍ରାଇବ ବଟନ ଭିଡିଓ ତଳେ ଦେଖୁଥିବେ ତାକୁ ଦାବନ୍ତୁ ଆଉ ସବୁ ଭିଡିଓର ମଜା ନିଅନ୍ତୁ। ତେଣୁ ଡେରି କରନ୍ତୁନି, ନାଲି କଲର ସବସ୍କ୍ରାଇବ ବଟନକୁ ଦାବି ଦିଅନ୍ତୁ ଆଉ ବେଲ୍ ଆଇକନକୁ ଦାବି ସବୁ ଭିଡିଓକୁ ପ୍ରଥମେ ଦେଖନ୍ତୁ। ଜଲ୍ଦି ନାଲି କଲର ବଟନକୁ ଦାବନ୍ତୁ, ଜଲ୍ଦି ଜଲ୍ଦି।